ମନୁଷ୍ୟ ମନରେ ପ୍ରତିଯୋଗୀ ମନୋଭାବ ଜନ୍ମଜାତ। ବିଶେଷ କରି ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ମଧ୍ୟରେ ଏହି ଭାବନା ପ୍ରବଳ ଥାଏ। କୌଣସି କ୍ଷେତ୍ରରେ ପାରଦର୍ଶିତା ଦେଖାଇ ସୁନାମ ଅର୍ଜନ କରିବାର ଇଚ୍ଛା କାହାର ବା ନଥାଏ? ତେବେ ପରିଶ୍ରମ ଓ ଧୈର୍ଯ୍ୟ ବଳରେ କୌଣସି କ୍ଷେତ୍ରରେ ଟପର ହେବା କିଛି କମ୍ କଥା ନୁହେଁ। ଖାଲି ଯେ ଦିନରାତି ପାଠ ପଢ଼ିଲେ ପିଲା ଟପର ହୋଇଯିବେ, ଏ ଧାରଣା ମନରୁ ହଟାଇ ଦେବା ଉଚିତ। ସେଥିପାଇଁ ଜାଣି ରଖନ୍ତୁ କେତେକ ଆବଶ୍ୟକୀୟ କଥା, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ନୂଆ ଆଲୋକର କିରଣ ପ୍ରଦାନ କରିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ପିଲାମାନେ ଟପର ହେବାର ଉପାୟ ଏଇ ଛୋଟ ଭିଡ଼ିଓରେ। ନମସ୍କାର, ମୁଁ ଧନେଶ୍ୱର ଆଉ ଆପଣ ଦେଖୁଛନ୍ତି। ଭଲ ପାଠ ପଢ଼ୁଥିବା ବା ସବୁଠୁ ଆଗରେ ରହୁଥିବା ଛାତ୍ରଛାତ୍ରୀ ଜୀବନରେ କ'ଣ ହରାଇଲେ ବା କ'ଣ ପାଇଲେ, ଏହାକୁ ନେଇ କେବେ ବି ବ୍ୟସ୍ତ ତଥା ବିବ୍ରତ ହୁଅନ୍ତି ନାହିଁ। ସବୁ କଥାକୁ ସମାନ ଭାବରେ ଗ୍ରହଣ କରି ଆଗକୁ ବଢ଼ିଥାନ୍ତି, କାରଣ ଏଭଳି ଭାବନା ସେମାନଙ୍କ ସମୟକୁ ନଷ୍ଟ କରିଦେବାର ସମ୍ଭାବନା ଖୁବ୍ ବେଶୀ ଥାଏ। ତେଣୁ ଆଗକୁ ବଢ଼ିବାର ଉଚ୍ଚ ଆଶା ସର୍ବଦା ବଜାୟ ରଖିବା ଜରୁରୀ। ଜଣକୁ ଟପ୍ପର ହେବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଉଜ୍ଜଳ ଭବିଷ୍ୟତ ପାଇଁ ସବୁବେଳେ ନିଜର ଅତୀତକୁ ଭୁଲି ବର୍ତ୍ତମାନ ଉପରେ ଧ୍ୟାନ ଦେବା ଉଚିତ। ବହୁ ସମୟରେ ଗୋଟିଏ ବା ଦୁଇଟି ମାର୍କ ଯୋଗୁଁ ପିଲା ଟପ୍ପର ହେବାରୁ ବଞ୍ଚିତ ହୋଇଥାନ୍ତି। ଯଦି ଆପଣ ଅଳ୍ପ ମାର୍କ ପାଇଁ ଟପ୍ପର ହୋଇପାରି ନାହାନ୍ତି, ତେବେ ଦୁଃଖ କରିବାର କୌଣସି କାରଣ ନାହିଁ। ଯଦିଓ ସୁଯୋଗ ଥରେ ଆସେ, ତଥାପି ଆପଣଙ୍କୁ ଧୈର୍ଯ୍ୟ ନ ହରାଇ ଆଗାମୀ ଦିନଗୁଡ଼ିକରେ ଏହା ପାଇବାକୁ ଚେଷ୍ଟା ଜାରି ରଖିବା ଉଚିତ। ଏଭଳି କଲେ ଆପଣ ନିଶ୍ଚିତ ଭାବେ ଦିନେ ନା ଦିନେ ଟପ୍ପର ହୋଇପାରିବେ। ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଲୁହା ଥଣ୍ଡା ହେଲେ ହେଁ ଅଧିକ ଶକ୍ତିଶାଳୀ ହୋଇଥାଏ, କିନ୍ତୁ ଲୁହା ଗରମ ଥିଲେ ଏହା ନମନୀୟ ହୋଇ ବଙ୍କା ହୋଇଯାଇଥାଏ, ଯାହା ଆପଣ କଦାପି ପସନ୍ଦ କରିବେ ନାହିଁ। କୌଣସି ବିଷୟ ଆପଣଙ୍କୁ ଜଟିଳ ଲାଗୁଥିଲେ ଆପଣ କୌଣସି ସିନିୟର ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟାପିକା ତଥା ଅଧ୍ୟାପକଙ୍କ ଠାରୁ ବୁଝି ନିଅନ୍ତୁ। ଆଧୁନିକ ଟେକ୍ନୋଲୋଜିର ସହାୟତା ନିଅନ୍ତୁ। ପାଠ ବିଷୟ ବା କଣ୍ଟେଣ୍ଟ ସମ୍ବନ୍ଧରେ ଏପରି ଜ୍ଞାନ ବଢ଼ାନ୍ତୁ, ଯେପରି ଆପଣ ଅନ୍ୟକୁ ଅତି ସହଜରେ ବୁଝାଇ ପାରିବେ ଓ ଯେକୌଣସି ପ୍ରଶ୍ନର ଉତ୍ତର କରିପାରିବେ। ତେବେ ଟପ୍ପର ହେବା ପାଇଁ ନିଜର ଲକ୍ଷ୍ୟ ସ୍ଥିର କରି ନିରନ୍ତର ଉଦ୍ୟମ କରନ୍ତୁ, ପରିଶ୍ରମୀ ହୁଅନ୍ତୁ, ନିଜର ବ୍ୟକ୍ତିତ୍ୱକୁ ବଢ଼ାନ୍ତୁ, ଅନ୍ୟର ଶ୍ରଦ୍ଧାଭାଜନ ହେବାକୁ ଚେଷ୍ଟିତ ରହନ୍ତୁ। ଜୀବନରେ ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ। ନିଜକୁ କେବେ ନ୍ୟୁନ ବା କମଜୋର ଭାବନ୍ତୁ ନାହିଁ, କାରଣ ଭଗବାନ କେବେ ମୂଲ୍ୟହୀନ ଜିନିଷ ତିଆରି କରିନଥାନ୍ତି। ଭିଡ଼ିଓଟିରୁ କିଛି ଶିକ୍ଷା କରିଥିଲେ ଗୋଟିଏ ଲାଇକ୍ କରନ୍ତୁ। ତା ସାଙ୍ଗରେ କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜଣ ଜଣ କରି ଆମର ପ୍ରିୟ ସବସ୍କ୍ରାଇବର ସଂଖ୍ୟା ବଢ଼ୁଥିଲେ ଗୋଟିଏ ଖୁସି ଲାଗେ, ନୂଆ କାମ କରିବାକୁ ପ୍ରେରଣା ମିଳେ, ଉତ୍ସାହ ଲାଗେ, ଗୋଟିଏ ସାମାଜିକ ସମ୍ପର୍କ ବଢ଼େ, ଫ୍ରେଣ୍ଡ ସର୍କଲ୍ ବଢ଼ିଯାଏ।